ଶାନ୍ତି। ଆଜି 15 ମେ 2024, ସାକାର ମୁରଲୀ, ବାପଦାଦା, ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯୋଗର ଆଧାର ହେଉଛି ସ୍ନେହ। ସ୍ନେହର ଅଭାବ ଥିଲେ ଯୋଗ ମଧ୍ୟ ସ୍ଥାୟୀ ହୋଇପାରିବ ନାହିଁ ଏବଂ ଯୋଗ ଯଦି ସ୍ଥାୟୀ ନ ରହିଲା ତେବେ ସ୍ନେହ ମଧ୍ୟ ମିଳିପାରିବ ନାହିଁ। ପ୍ରଶ୍ନ, ଆତ୍ମାର ସବୁଠାରୁ ପ୍ରିୟ ବସ୍ତୁ କ'ଣ? ତାହାର ଲକ୍ଷଣ କ'ଣ? ଉତ୍ତର, ଏହି ଶରୀର ହିଁ ଆତ୍ମା ପାଇଁ ସବୁଠାରୁ ପ୍ରିୟ ବସ୍ତୁ। ଶରୀର ପ୍ରତି ଆତ୍ମାର ଏତେ ସ୍ନେହ ରହିଛି ଯାହାକି ସେ ଶରୀର ତ୍ୟାଗ କରିବାକୁ ଇଚ୍ଛା କରିନଥାଏ, ନିଜକୁ ବଞ୍ଚାଇ ରଖିବାକୁ ଅନେକ ଉପାୟ କରିଥାଏ। ବାବା କହୁଛନ୍ତି, ପିଲାମାନେ, ଏହା ତ ଛି ଛି ତମ ପ୍ରଧାନ ଶରୀର, ତୁମକୁ ଏବେ ନୂଆ ଶରୀର ଧାରଣ କରିବାର ଅଛି। ତେଣୁ ଏହି ପୁରୁଣା ଶରୀରରୁ ମମତ୍ୱ ତୁଟାଇ ଦିଅ। ଏହି ଶରୀରର ସ୍ମୃତି ମଧ୍ୟ ନ ରହୁ, ଏହା ହିଁ ତୁମର ଲକ୍ଷ୍ୟ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଆମେ ଶିବ ବାବାଙ୍କର ଉତ୍ତର ଅଧିକାରୀ, ଶିବ ବାବା ମଧ୍ୟ ଆମର ଉତ୍ତର ଅଧିକାରୀ। ଏହି ନିଶ୍ଚୟ ଆଧାରରେ ବାବାଙ୍କ ଉପରେ ସମ୍ପୂର୍ଣ୍ଣ ସ୍ୱାହା ହେବାକୁ ପଡ଼ିବ। ଯେତେ ବାବାଙ୍କ ନିକଟରେ ଜମା ରହିବ ସେତେ ସୁରକ୍ଷିତ ହୋଇଯିବ। ଗାୟନ ଅଛି, କିନକି ଦବି ରହେଗି ଧୁଲ ମେ। 2 ନମ୍ବର, କଣ୍ଟାରୁ ଫୁଲ ଏବେ ହିଁ ହେବାକୁ ପଡ଼ିବ। ସ୍ଥାୟୀ ଭାବରେ ମନେ ପକାଇବା ଏବଂ ସେବାର ଆଧାରରେ ବାବାଙ୍କର ସ୍ନେହର ଅଧିକାରୀ ହେବାକୁ ପଡ଼ିବ। ଦିନକୁ ଦିନ ଯୋଗ କରିବାରେ ଆଗକୁ ବଢ଼ିବାକୁ ହେବ। ବର୍ତ୍ତମାନ ନିଜର ପୁରୁଷାର୍ଥର ବିଧିରେ ନିଜର ପ୍ରଗତିର ଅନୁଭବ କରୁଥିବା ସଫଳତାର ତାରକା ହୁଅ। ବିସ୍ତାର, ଯେଉଁମାନେ ନିଜର ପୁରୁଷାର୍ଥର ବିଧିରେ ନିଜ ପ୍ରଗତିର ବା ସଫଳତାର ଅନୁଭବ କରିଥାନ୍ତି, ସେହିମାନେ ହିଁ ସଫଳତାର ତାରକା ଅଟନ୍ତି। ସେମାନଙ୍କର ସଂକଳ୍ପରେ ନିଜର ପୁରୁଷାର୍ଥ ପ୍ରତି ମଧ୍ୟ କେବେ ବି କିଏ ଜାଣେ ହେବ କି ନ ହେବ, ମୁଁ କରିପାରିବି କି ନାହିଁ, ଏହିଭଳି ଅସଫଳତାର ଅଂଶ ମାତ୍ର ମଧ୍ୟ ନଥିବ। ସେମାନେ ସଫଳତାକୁ ନିଜର ଅଧିକାର ରୂପରେ ଅନୁଭବ କରୁଥିବେ। ସେମାନଙ୍କୁ ସହଜରେ ଏବଂ ସ୍ୱତଃ ଭାବରେ ସଫଳତା ମିଳି ଚାଲିଥାଏ। ସ୍ଲୋଗାନ, ଯଦି ନିଜେ ସୁଖ ସ୍ୱରୂପ ହୋଇ ଅନ୍ୟମାନଙ୍କୁ ସୁଖ ଦେଇ ଚାଲିବ, ତେବେ ତୁମର ପୁରୁଷାର୍ଥରେ ଆଶୀର୍ବାଦର ସହଯୋଗ ମିଳିବାକୁ ଲାଗିବ। ଆଚ୍ଛା, ମିଠି ମିଠି ଶିଖିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।